ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣ କାଳୀ। ମୁଁ ପ୍ରକାଶ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସାଇ ପ୍ରକାଶ। ଆଜି ଆପଣମାନଙ୍କୁ ଗୋଟିଏ ନୂଆ ଭିଡ଼ିଓ ସହିତ ଗୋଟିଏ ନୂଆ ଅଧ୍ୟାୟରେ। ଆପଣମାନେ ଜାଣିଥିବେ, ସାଧାରଣତଃ ଭାବରେ ଆମେ ଶୋଇଲା ବେଳେ, ବସିଲା ବେଳେ, ଉଠିଲା ବେଳେ ଆମର ଆଣ୍ଠୁ, ଅଣ୍ଟା, ପିଠି, ଛାତି, ଖାନ୍ଦ ଏଇମାନଙ୍କ ଭିତରେ ରକା ପଶିଯାଏ, ଯାହାକୁ ଆମେ ଗାଉଁଲି ଭାଷାରେ ଅରୁକା କହନ୍ତି। ଏଇ ଅରୁକା ପଶିଗଲେ କେତେ କଷ୍ଟ ଅନୁଭୂତି ହୁଏ ଆପଣମାନେ ଜାଣିଥିବେ। ଯେ କଷ୍ଟ ଅନୁଭୂତି ହୁଏ ଆପଣମାନେ ଜାଣିଥିବେ। ସେଇ କଷ୍ଟକୁ ଦୂର କରିବା ପାଇଁ ଆପଣମାନେ ସାଧାରଣତଃ ଭାବରେ ମେଡ଼ିକାଲ ଯାଇ ମେଡ଼ିସିନ ଖାଆନ୍ତି। କିନ୍ତୁ ମେଡ଼ିସିନ ଶରୀରକୁ କେତେ କ୍ଷତିକାରକ କରେ। ମୁଁ ଆଜି ଆପଣମାନଙ୍କୁ ଏମିତି ଗୋଟିଏ ମନ୍ତ୍ର କହିବି, ଯେଉଁ ମନ୍ତ୍ର ସାହାଯ୍ୟରେ ଆପଣମାନଙ୍କ ଶରୀରରୁ ରକା ପଳେଇବ ଏବଂ ଆପଣମାନେ ଭଲ ହେଇଯିବେ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟି କ'ଣ। ଏହି ମନ୍ତ୍ରଟି ହେଲା: ଓମ୍ ଈଶ୍ୱର ପାର୍ବତୀ ଶୋଇଥିଲେ ଏକାନ୍ତରେ, ରକା ପଶି ଗଲା ଯାଇ ତାଙ୍କରି ଛାତିରେ। ଈଶ୍ୱର ବୋଇଲେ, କିଏ କିରେ ଚୋର? ପାର୍ବତୀ ବୋଇଲେ, କିଏ କିରେ ଚୋର? ଶୀଘ୍ର ଛାଡ଼ି ଯାଅ ଏହି ଶରୀର। ଯା ଯା ବୋଲି କାହାର ଆଜ୍ଞା? ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ଆପଣମାନେ ଥରେ ପଢ଼ି ସାତ ଥର ଫୁଙ୍କିବେ ଏବଂ ରକା ହୋଇଥିବା ସ୍ଥାନରେ ଧୀରେ ଧୀରେ ଆଉଁସିବେ। ଏହିପରି ତିନି ଥର ଫୁଙ୍କି, ତିନି ଥର ପଢ଼ି ସାତ ଥର ଫୁଙ୍କିବେ। ଦେଖିବେ ଆପଣମାନେ, ମନ୍ତ୍ର ସରୁ ସରୁ ରକା କୁଆଡ଼େ ଗାୟବ ହେଇଯିବ ଆଉ ଆପଣମାନେ ପୁରା ଭଲ ହେଇଯିବେ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି। ଜୟ ମା କାଳୀ।